ये चमत्कारिता प्रभु जगन्नाथको माणीको प्रभु बलदेवजीको निश्चित भावे कि आपे कथा को ग्रहण गरिन्छ आम जसी प्रधानमन्त्री जो आसिक ओडाको आसिक वि द्विपद कथा के दरकार डबल इन्जिन सरकार ये डबल इन्जिन सरकार मानव र से कथा टिभि सोसिया मिडिया देखिन्छ देखिन्छ कि नहीं দেখি তথা কোনো আপোন মানে তৰ কথা আপোনাক ৰখিলে কি নাই ৰখিকি আপোন মানে ডবল ইঞ্জিন চৰকাৰ কু অতপূৰ্ক ভাৱেৰেশাৰে আনিলে আৰু আজি ভাৰতীয় জনতা পাৰ্টি চৰকাৰ হৈ আপোনালোকৰ প্ৰিয় লোক মানে আজি বিধায়ক হৈ এই আমাৰ পাটনাৰ অনেক ভাই মানে অটনাৰ বিধায়ক আজি আম পাখে এই ତେଲୁଗୁଇର ବିଧାୟକ ଆଜି ଆମ ପାଖରେ ଅଛନ୍ତି କରଞ୍ଜିଆର ବିଧାୟକ ଆଜି ଆମ ପାଖରେ ଅଛନ୍ତି ସଦର ବିଧାୟକ ଆପଣମାନଙ୍କର ପାଖରେ ଏଇଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛନ୍ତି ଏବଂ ସାଂସଦ ଏମ୍ପି ମଧ୍ୟ ଆପଣମାନେ ଆଶୀର୍ବାଦ କରିଛନ୍ତି ଆପଣମାନେ ଏସବୁ କରିବାର ଉଦ୍ଦେଶ୍ୟ କ'ଣ ଏ ପରିବର୍ତ୍ତନ କରିବାର କାରଣ କ'ଣ ଓଡ଼ିଶାର ବିକାଶ ପାଇଁ କେନ୍ଦୁଝରର ବିକାଶ ପାଇଁ ଏ ସଦର ବ୍ଲକର ଝୁମ୍ପୁରା ବ୍ଲକର ଏବଂ ଆମ ରାଇକଳା ପଞ୍ଚାୟତର ଆଗରୁ କ'ଣ ବିକାଶ ହେଉନଥିଲା ଆଗରୁ ବି ବିକାଶ ହେଉଥିଲା କିନ୍ତୁ ସେଥିରେ କିନ୍ତୁ ପରନ୍ତୁ ଯଦି ଏସବୁ ଲାଗିଯାଉଥିଲା ନାହିଁ କି ଅର୍ଥାତ୍ ଗୋଟିଏ ଶାସନ ଏଭଳି ଭାବରେ ଶାସନ ଚାଲୁଥିଲା ସେ ଶାସନରେ ଆମକୁ ସନ୍ତୁଷ୍ଟ ଲାଗୁନଥିଲା ବିକାଶର ଧାରା ଠିକ ସମୟ ଠିକ ଧାରାରେ ଯାଉନଥିଲା ମା'ମାନଙ୍କୁ ସମ୍ମାନ ମିଳୁନଥିଲା ଗରିବ ଲୋକମାନଙ୍କର ବିକାଶ ହେଉନଥିଲା କିଛି ପ୍ରୋଜେକ୍ଟ ଯୋଜନା ହେଉଥିଲା ସେଇ ବିରୋଧୀ ଦଳର କଣ୍ଟ୍ରାକ୍ଟରମାନଙ୍କୁ ପୋଷିବା ପାଇଁ ଠିକ ନା ନାଇଁ ଟେଣ୍ଡର ହେଲେ ସେଇମାନେ ପାଇବେ କାମ ଯଦି ବଣ୍ଟାଯିବ ସେଇମାନେ ପାଇବେ ସେଥିରେ সে কাম ভালো ভাবলে হোলা কি না আপনার মানেপারে কিন্তু অনেক জায়গায় অভিযোগ আসে যে কাম কামগুড়ি হোছি সে কাম অনেক সময় রাধে রাধে তর অধেকু এ ফর্মুলার কাম হই আমি ভারী কষ্ট পাচ্ছ কি না আপনি আপন মানে চাইলে পরিবর্তন। মোদিজি আহ্বান কলে পরিবর্তন কর ডবল ইঞ্জিন সরকার কিনা আগকু। ନୂଆ ଓଡ଼ିଶା ଗଠନ କରିବାର ଅଛି ସୁନାର କେନ୍ଦୁଝର ଗଠନ କରିବାର ଅଛି ଭାରତକୁ ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପଣିତ କରିବାର ଅଛି ଆଉ ସେଥିପାଇଁ ତାଙ୍କ ଆହ୍ୱାନକୁ ଆପଣମାନେ ଗ୍ରହଣ କରିକିରି ମୋଦିଜୀଙ୍କୁ ସମର୍ଥନ କରିଲେ ଏବଂ ମୋଦିଜୀଙ୍କର ପ୍ରାର୍ଥୀମାନଙ୍କୁ ଆପଣମାନେ ଭୋଟ ଦେଇକରି আপন মানে ওড়িশার পরিবর্তন করলে অদ্ভুত পূর্ব পরিবর্তন করলে কি যশা ইতিহাসের প্রথম থর করে ভারতীয় জনতা পার্টি নেতৃত্ব আপন মানে সরকার পাইলে এবং আপন মানে রায়গুলার মুখ্যমন্ত্রী পাইলে এইটা বহু অদ্ভুতপূর্ণ নু কি যদি আপনারিটি ভাল লাগিলা লাইক আমার ও সবসক্রাইব করা জমা